ପୂର୍ବାଞ୍ଚଳ ଟିଭିର ଖବର ଦିନଭରକେ ମୃତ୍ୟୁକ୍ତି ଆପଣମାନଙ୍କୁ ସ୍ୱାଗତ କରୁଛେ। ଚାଲୁନ୍ ଶୁନ୍ମା ଆଜିର ମୁଖ୍ୟ ଖବର। ରାଉରକେଲା ସରକାରୀ ହସ୍ପିଟାଲରେ ହେବା ସିଟି ସ୍କାନ୍ ଆଉ ଡାଇଲିସିସ୍ର ସୁବିଧା। ନବରସ ବିତି ଯାଇଥିଲେ ଗଲେ ଦେବଗଡ଼େ ବନି ନାଇଁ ପାରବାର ପରମାନେଣ୍ଟ କେନ୍ଦ୍ରୀୟ ବିଦ୍ୟାଳୟର ବିଲ୍ଡିଂ। ଆର୍ ଫସଲ ବୀମାକେ ନେଇକରି ଚାଷୀମାନଙ୍କର ଅଶାନ୍ତି ପଡ଼ିପାରେ ବିଜେପୁର ନିର୍ବାଚନ। ଚାଲୁନ୍ ଜିମା ପୁରା ଖବର। ମୋ ସରକାର ଯୋଜନା ସଫଳ ଲାଗି ରାଜ୍ୟ ସରକାରଙ୍କର 5T ସଚିବ ଭିକେ ପାଣ୍ଡିଆନ ରାଉରକେଲା ସରକାରୀ ଡାକ୍ତରଖାନା ବୁଲି କରି ଦେଖିଛନ୍। ରୋଗୀମାନଙ୍କର ସୁବିଧା ଅସୁବିଧା ଗଲେ ପଚରେଇ କରି ବୁଝିଥିଲେ। ଏ ଡାକ୍ତରଖାନା ଲାଗି ସବୁଠାରୁ ଜରୁରୀ ଜିନିଷ ହେଲା ସିଟି ସ୍କାନ୍ ଆଉ ଡାଇଲିସିସ୍ର ବ୍ୟବସ୍ଥା। DMF ଅନୁଦାନ ପାଣ୍ଠିନୁ ଡାଇଲିସିସ୍ ଆଉ ସିଟି ସ୍କାନ୍ର ସୁବିଧା ମୂଲ ହେବା ବୋଲି କହିଛନ୍। ଦେବଗଡ଼ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବଡ଼ ଅସୁବିଧା ଭୋଗବାରକେ ପଡୁଛେ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଅଭେଲା ଲାଗି ଦେବଗଡ଼ କେନ୍ଦ୍ରୀୟ ବିଦ୍ୟାଳୟର ପର୍ମାନେଣ୍ଟ ବିଲ୍ଡିଂ ବନି ନାଇଁ ପାରବାରକେ। 2010 ଦେବଗଡ଼ କେନ୍ଦ୍ରୀୟ ବିଦ୍ୟାଳୟର ମୂଲ ହେଇଥିଲେ ଗଲେ ଏତ୍କି ଦିନ ତକେ ତାର ନିଜର ସ୍କୁଲ ଘର ବନି ନୁହେଁ ପାରେ। ସେଥିର୍ଲାଗି ଛାତ୍ରଛାତ୍ରୀମାନଙ୍କର ଉଚିତ ପାଠପଢ଼ା ହେଇ ନାଇଁ ପାରବାର। ଏଥିର୍ଲାଗି ଜଲ୍ଦି କିଛି ପଦକ୍ଷେପ ନେବାରକେ ସାଧାରଣ ଲୋକମାନେ ଦାବି କରିଛନ୍। ବିଜେପୁର ନିର୍ବାଚନ ଥି ଚାଷୀମାନଙ୍କର ସମସ୍ୟାକେ ନେଇକରି ସଭେ ଚୁପ୍। କଲା 2 ହେଲାନ ବିଜେପୁର ନିର୍ବାଚନ ମଣ୍ଡଳୀର ଚାଷୀମାନେ ନାଇଁ ପାଇବାର ଫସଲ ବୀମା। ସେଥିର୍ଲାଗି ଚାଷୀମାନେ ବଡ଼ ଅସନ୍ତୋଷ ଅଛନ୍ ଆର୍ ଇନ୍ସୁରାନ୍ସ କମ୍ପାନୀ ଅଫିସ୍ ଥି ତାଲା ଝୁଲେଇ ଦେଇଥିଲେ। ନିର୍ବାଚନ ଲାଗି ନେତା ଆର୍ ମନ୍ତ୍ରୀମାନେ ବିକାଶର ବଡ଼ ବଡ଼ କଥା ହାକୁଛନ୍, ହେଲେ ଚାଷୀର କଥା କେହି ନାଇଁ ଉଠାବାର। ଚାଷୀମାନଙ୍କର ଇ ଅଶାନ୍ତି ଭୋଟ ବ୍ୟାଙ୍କକେ ପ୍ରଭାବିତ କରିପାରେ, ବିଶେଷ କରି ଶାସକ ଦଳ ଲାଗି ଘାତକ ହେବାର ଆଶଙ୍କା ଦିଶୁଛି। ଆଜିର ଖବର ଦିନ ଭରକେ ଇନେ ରଖମା। ଜୁହାର।